ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟିଏ ତାକୁ ଦେଖି ପଚାରିଲା, ହଂସ, ମୋତେ ତୁ କହିଲୁ ଏ ନଈର ପାଣି ହେମଳ ହୋଇଗଲେ ତୁ କୁଆଡ଼େ ଉଡ଼ିଯିବୁ? ଉଡ଼ିଯାଉ। ହଂସ କହିଲା, ସେ କଥା ଜାଣି ତୋର ଲାଭ କ'ଣ? ବଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମଳ ପାଣିରେ ନିଃଶ୍ୱାସ ନେବା କି କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି। ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟି ଏକଥା ଶୁଣିଲା। ସେ କହିଲା, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ିଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବ ମୁଁ ପରେ ଜଣାଇବି। ବିଚରା ହଂସ ଭାବିଥାଏ ସେ ନିଜେ ଜୀବନ ଯେମିତି ପହଁରେ ଓ ଉଡ଼ିପାରେ, ବାଳିଆ ଓ କଙ୍କଡ଼ା ସେ ବି ସେମିତି ପାରୁଥିବେ। କିଛିଦିନ ଅନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ବାଳିଆ ଯାଇ ଏକଥା କଙ୍କଡ଼ାକୁ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆଉ ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏ ଆମର ଆଉ ଖାଇବା ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ବୋହିବି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗାଡ଼ିରେ ଆହାର ବାନ୍ଧି ନେଇଯିବା। ଦଉଡ଼ିରେ ତାକୁ ଆମ ଦେହରେ ଯୋଚି ନେଇପାରିବା। ହଂସକୁ କହିଲେ ସେ ଆମକୁ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗଛଟିଏ କଲେ। ଘାସ ଆଣି ତିନୋଟି ଲମ୍ବ ଦଉଡ଼ି ଓଳିଲେ। ତହିଁ ଆରଦିନ ହଂସ ପହଞ୍ଚି କହିଲା, ତୁମେ ଦି'ଜଣ ସଜବାଜ ହେଉଛ ତ ଚାଲିଯିବ, ମୁଁ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗଛଟି ବୋହି ନେବା ପାଇଁ ଟିକେ ସାହାଯ୍ୟ କର। ଆମ ତିନିଜଣଙ୍କର ଦେହରେ ଆୟ ଯୋଚି ଦେବା। ହଂସ କହିଲା, ଠିକ୍ ଅଛି, ମୋର ଗୋଡ଼ରେ ଦଉଡ଼ିଟିଏ ବାନ୍ଧିଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କଷିକରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା। ଆଉ ତୃତୀୟ ଦଉଡ଼ିଟିକୁ ବାଳିଆ ଆପଣା ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକି ଉପରକୁ ଉଡ଼ିଗଲା। କପାଳମନ୍ଦ ଘାସ ଦଉଡ଼ି ଛଡ଼ିଗଲା। ବାଳିଆ ଓ କଙ୍କଡ଼ା ଗବାଗବ ହୋଇ ପାଣିରେ ପଡ଼ିଗଲେ। ଆହାର ଗଛ ଯୋଉଠି ଥିଲା ପୁଣି ସେଇଠି ଆସି ପଡ଼ିଗଲା। ଏଥିରେ ଦୋଷ କାହାର, ହଂସର, କଙ୍କଡ଼ାର ନା ବାଳିଆର? ଏକଥା ଦେଖି ନଈ ବେଙ୍ଗମାନେ ଯାହା ହସି ହସି ଗଡ଼ିଗଲେ।